हेलो एवरीवन, वेलकम टू माय यूट्यूब चैनल। आज आम बनइबा सजना नाड़ी आलू बैगणर बेसर। से सजना नाड़ी दुईटा काटी आलू गोटे काटी बैगण दुईटा काटी पियाज कंचा लंका आ टमाटो आउ धला सोरिषर बाटण सन करी आमे कड़ाई रे तेल गरम करनबा। ସେଥିରେ ପ୍ରଥମେ ଆଳୁ ବାଇଗଣ ସଜନା ନାଡ଼ିକୁ କାଟିନେବା, ଟିକେ ହାଲକା କାଟିଦେବା। ଗୁଣ୍ଡ ଲଙ୍କା ଗୁଣ୍ଡ ଓ ଲୁଣ ନେଇକି ପରିବା ଗୁଡ଼ାକ ଟିକେ ହାଲକା ଭାଜି ହେଲା ପରେ ଆମେ ତାକୁ ବାହାର କରିଦେବା। ଅଳ୍ପ ଫ୍ଲେମ୍ରେ ଭାଜନ୍ତୁ, ନହେଲେ ବେଶୀ କଲେ ବେଶୀ ଫ୍ଲେମ୍ ହେଲେ ପରିବା ଗୁଡ଼ାକ ପୋଡ଼ିଯିବ। ଦେଖନ୍ତୁ ଆମ ପରିବା ହେଇଗଲାଣି, ଏବେ କାଢ଼ି ନେବା। ପରିବାକୁ କାଢ଼ି ନେଲା ପରେ ଟିକେ ତେଲ ଦେଇକି ସେଥିରେ ଆଗେ ଟମାଟୋ ଭାଜିଦେବା। ପିଆଜ ଆଉ ସେଥିରେ ଆମେ ମସଲାକୁ ଦେଇନେବା। ମସଲାକୁ ଫୁଟିବା ପାଇଁ ଛାଡ଼ିଦେବା। ମସଲା ଏବେ ହେଇ ଆସିଲାଣି, ପରିବା ଗୁଡ଼ାକୁ ଛାଡ଼ି ନେବା। ମସଲାରେ ଗୋଳେଇ ନେବା। ପାଣି ଆଡ୍ କରିବା। ଏବେ ଢାଙ୍କି ନେଇଯିବା ଆମେ। ଦେଖନ୍ତୁ ଆମର ତରକାରୀ ଫୁଟି ଆସିଲାଣି, କେତେ ବଢ଼ିଆ ଦେଖାଯାଉଛି। ଏଟା ଆମ ଓଡ଼ିଶାର ଏକ ଅଥେଣ୍ଟିକ୍ ଖାଦ୍ୟ, ଯେଉଁମାନେ କି ସମସ୍ତେ ଭଲ ପାଆନ୍ତି ଏ ଖାଦ୍ୟ ଖାଇବା ପାଇଁ। ଏଥିରେ ଚାହିଁଲେ ଆପଣ ବଢ଼ି ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ବଢ଼ି ଆଡ଼୍ କରୁନି। ଆମେ ଆଗରୁ କାଟିକି ରଖିଥିବା କଞ୍ଚା ଲଙ୍କା ଆଡ଼୍ କରିପାରିବା, ବାସ୍ନା ଭଲ ଆସିବ। ରେଡ଼ି ହେଇଗଲା ଆମର ସଜନା ଛୁଇଁ ଆଳୁ ବାଇଗଣ ବେସର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବି ଆପଣଙ୍କ ଘରେ ଏମିତି କରିକି ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।